ପିଠା କିଣାକୁ ନେଇ ଦୋକାନରେ ଖଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଅନୁଗୁଳ ବସ୍ଷ୍ଟାଣ୍ଡରେ ଅଭିମନ୍ୟୁ ମହାପାତ୍ରଙ୍କ ମିଠା ଦୋକାନକୁ ସ୍ଥାନୀୟ ରାଜକିଶୋର ପଡ଼ାର ଗୁଲିଆ ମହାପାତ୍ର ମିଠା କିଣିବାକୁ ଆସିଥିଲେ। ସେଠାରେ ମିଠା ଦର ମୂଲଚାଲକୁ ନେଇ ଗୁଲିଆ ଓ ଅଭିମନ୍ୟୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଗୁଲିଆ ଉତ୍କ୍ଷିପ୍ତ ହୋଇ ଏକ ଖଣ୍ଡାରେ ଅଭିମନ୍ୟୁଙ୍କ ବେକକୁ ଆକ୍ରମଣ କରିଥିଲେ, ଫଳରେ ଅଭିମନ୍ୟୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗୁଲିଆଙ୍କୁ ପୋଲିସ ଅଟକ ରଖିଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଦୋଳସାହି ଗାଁର ଅଗ୍ନି ବିପନ୍ନ ଦୁଇ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ଦାବିରେ ସୋମବାର ପୂର୍ବାହ୍ନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବସିଥିଲା। ସେମାନଙ୍କ ଘରକୁ ଅପରପକ୍ଷ ବଳପୂର୍ବକ ଭାବେ ଗତ 25 ତାରିଖରେ ନିଆଁ ଲଗାଇବା ସହ ସମସ୍ତ ଜିନିଷପତ୍ର ଲୁଟି ନେଇଥିଲେ। ଏହା ପରଦିନ ଥାନାରେ 13 ଜଣଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ପୋଲିସ ସେମାନଙ୍କୁ ଗିରଫ ନ କରିଥିବାରୁ ଅଭିଯୁକ୍ତ ପକ୍ଷ ବଳପୂର୍ବକ ବିପନ୍ନମାନଙ୍କୁ ଘରେ ପୂରାଇ ଦେଉନାହାନ୍ତି, ଯାହାଫଳରେ ଦୀର୍ଘ ମାସ ଧରି ଦୁଇ ପରିବାରର 11 ଜଣ ସଦସ୍ୟ ବାହାରେ ରହୁଛନ୍ତି। ଦୁଇ ପରିବାରର ସଦସ୍ୟମାନେ ଗଣଧାରଣାରେ ସାମିଲ ହୋଇଥିଲେ, ତେବେ ସହାୟତା ନିମନ୍ତେ ବିପନ୍ନଙ୍କ ଦାବି ସମ୍ପର୍କିତ କାଗଜପତ୍ର ଜିଲ୍ଲାପାଳଙ୍କ ଅନୁମୋଦନ ଲାଗି ପଠାଇ ଦିଆଯାଇଥିବା ତହସିଲଦାର ଅଜିତ କୁମାର ପ୍ରଧାନ ସୂଚନା ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପାରାଦୀପ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ବଡ଼ପଡ଼ିଆ ଥାନା ଛକଠାରୁ ଏକ ଶୋଭାଯାତ୍ରା ବାହାରି ବିଜେଡି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏଥିସହ ବିଜେଡି ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଦୁର୍ନୀତିମୂଳକ କାର୍ଯ୍ୟର ବିବରଣୀ ମାଗିଛି ବିଜେପି। ବିଜେଡି ଶାସନ କାଳରେ ପାରାଦୀପରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଘଟୁଥିବା ବିଭିନ୍ନ ସମସ୍ୟା, ଯେପରିକି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅଘୋଷିତ ବିଦ୍ୟୁତ କାର୍ଡ, ରାସନ କାର୍ଡର ଜାଲିଆତି, ପିସି କାରବାର ଆଦି ବିଭିନ୍ନ ଘଟଣା ବିରୋଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ ସହିତ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ବିଜେପି କର୍ମୀମାନଙ୍କୁ ଗିରଫ କରାଯାଇ ଥାନାକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ପରେ ଛାଡ଼ି ଦିଆଯାଇଛି। ଏହି ସମାବେଶ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ହୋଇଥିବା ବେଳେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଓଡ଼ିଶା ପ୍ରଦେଶ ଉପସଭାପତି ବିଷ୍ଣୁ ସେଠୀ ଆଦି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାପାଞ୍ଜିଠାରେ ଜିଲ୍ଲା ପୋଲିସ ଉଦ୍ୟମରେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ ବେଆଇନ ଭାବେ ଦାଦନ ଶ୍ରମିକ ଚାଲାଣ କରାଯାଉଥିବା ବେଳେ 80 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 50 ଜଣ ପୁରୁଷ, 20 ଜଣ ମହିଳା ଓ 10 ଜଣ ଶିଶୁ ରହିଥିଲେ। ଏମାନଙ୍କୁ ଚାଲାଣ କରୁଥିବା 5 ଜଣ ଦାଦନ କଣ୍ଟ୍ରାକ୍ଟରଙ୍କୁ ଲେବର ଆଇନ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ନିଜ ରାଜ୍ୟରେ କାମ ନ ପାଇ ଅନ୍ୟ ରାଜ୍ୟକୁ ଜୀବିକା ନିର୍ବାହ ପାଇଁ ଯାଉଥିବା ହଜାର ହଜାର ସଂଖ୍ୟାର ଦାଦନ ଶ୍ରମିକଙ୍କୁ ରାଜ୍ୟ ସରକାର କେବେ ରୋଜଗାର ଦେଇ ରୋକିପାରିବ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେସିଙ୍ଗା ଏନ୍ଏସ୍ସିରେ କାଉନ୍ସିଲରମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗତକାଲି ଏନ୍ଏସ୍ସି ସମ୍ମୁଖରେ କେସିଙ୍ଗା ବିଜେପି ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେସିଙ୍ଗା ଯୁବ ସଭାପତି ପ୍ରିୟବ୍ରତ ଦାସଙ୍କ ଆହ୍ୱାନରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।